ମାଲକାନଗିରିରେ ଜୋରଦାର ହେଲା କରୋନା କଟକଣା। ରାଜ୍ୟ ବାହାରୁ ଆସିଲେ ସାତ ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଜିଲ୍ଲାରେ ବଡ଼ ଯାତ୍ରାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର କଡ଼ା ନିର୍ଦ୍ଦେଶ। ଏପ୍ରିଲ ପାଇଁ କେନ୍ଦ୍ରର ଗାଇଡ୍ଲାଇନ୍। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରେସିଂକୁ ଗୁରୁତ୍ୱ। ଆର୍ଟିପିସିଆର୍ ଟେଷ୍ଟ ବଢ଼ାଇବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ। ଏପ୍ରିଲ ପହିଲାରୁ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯିବ ଟିକା। ସେପଟେ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ଲାଗିଲା କଟକଣା। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଫୋକସରେ ସହରାଞ୍ଚଳ, ସର୍ଭେଲାନ୍ସ, ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ। ମାଲକାନଗିରି ଆହୁରି କଠୋର ହେଲା କରୋନା କଟକଣା। ଦନ୍ତା ନେଲା ଦୁଇ ଜୀବନ। ସମ୍ବଲପୁର ସଦର ରେଞ୍ଜ ଝାଙ୍କୁରାପାଲିରେ ଅଘଟଣ। ଶୋଇଥିବା ସମୟରେ ଘର ଭାଙ୍ଗି ଆକ୍ରମଣ କଲା ହାତୀ। ବନ ବିଭାଗ କର୍ମଚାରୀଙ୍କ ସ୍ଥିତି ଅନୁଧ୍ୟାନ। କଥା ନ ଶୁଣିଲେ ମୋଟୁ ବଦଳି। ପୋଲିସ ବାବୁଙ୍କୁ ବିଧାୟକଙ୍କ ନାଲି ଆଙ୍କି। ବିବାଦରେ ବିଜେଡି ବିଧାୟକ ବ୍ୟୋମକେଶ ରାୟ। ବାଂଶଡ଼ା ଥାନା ଏସ୍ଆଇଙ୍କୁ ଧମକ ଦେଉଥିବାର ଅଡିଓ ଭାଇରାଲ। ଡିଜିପିଙ୍କ ପାଖରେ ବସି ହଇରାଣ କରିବାକୁ ଧମକାଉଛନ୍ତି ଚନ୍ଦ୍ରବାଲି ଏମ୍ଏଲ୍ଏ। ଜଳୁଛି ଜଙ୍ଗଲ। ବୌଦ୍ଧ ବନଖଣ୍ଡର 5ଟି ରେଞ୍ଜର ନିଆଁକୁ ଆୟତ କଲା ବନ ବିଭାଗ। ମୁହାଁମୁହିଁ ହେଲେ ବନ ବିଭାଗ ଏବଂ କେନ୍ଦୁପତ୍ର ବିଭାଗ। କେନ୍ଦୁପତ୍ର ବିଭାଗ ନିଆଁ ଲଗାଉଥିବା ଅଭିଯୋଗ ଆଣିଲେ ବନ ବିଭାଗ। ରାଜଧାନୀରେ ସୈତାନ ସ୍ୱାମୀ। 7 ବର୍ଷ ଧରି ପତ୍ନୀକୁ ବନ୍ଦ କରି ଚଳାଇଥିଲା ସେକ୍ସ ରାକେଟ୍। ରାଜି ନହେଲେ ଜୀବନରୁ ମାରିଦେବାକୁ ଉଦ୍ୟମ ଅଭିଯୋଗ। ଏତଲା ପରେ ସ୍ୱାମୀ ଚନ୍ଦନକୁ ଗିରଫ କଲା ପୋଲିସ। ବିଜୟ ସହ ଅଭିଯାନ ଆରମ୍ଭ। ପୁନେ ଦିନିକିଆରେ ଭାରତ ବିଜୟୀ। 66 ରନ୍ରେ ଇଂଲଣ୍ଡକୁ ହରାଇଲା ଭାରତ। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0 ଭାରତ ଆଗୁଆ।